ପିଲାମାନେ ଆଜି ଆମେ ଓଡ଼ିଆ ସ୍ୱରବର୍ଣ୍ଣର ଇଂରାଜୀ ରୂପ ଶିଖିବା। ଅ ଅର ଇଂରାଜୀ ରୂପ ଏ। ଆର ଇଂରାଜୀ ରୂପ ଏ। ହର୍ଷଇ ହର୍ଷଇର ଇଂରାଜୀ ରୂପ ଆଇ ଆଉ ଇ। ଦୀର୍ଘଇ ଦୀର୍ଘଇର ଇଂରାଜୀ ରୂପ ଇ ଇ ଡବଲ। ହର୍ଷଉ ହର୍ଷଉର ଇଂରାଜୀ ରୂପ ୟୁ। ଦୀର୍ଘଉ ଦୀର୍ଘଉର ଇଂରାଜୀ ରୂପ ୱ ୱ ଡବଲ ୱ। ରୁ ରୁର ଇଂରାଜୀ ରୂପ ଆର୍ ୟୁ। ରୁ ରୁର ଇଂରାଜୀ ରୂପ ଆର୍ ଓ ଡବଲ ଓ ରୁ। ଏର ଇଂରାଜୀ ରୂପ ଇ। ଅଇ ଅଇର ଇଂରାଜୀ ରୂପ ଏ ଆଇ ଅଇ। ଓର ଇଂରାଜୀ ରୂପ ଓ ଔ। ଔର ଇଂରାଜୀ ରୂପ ଓ ଡବ୍ଲୁ ଆଉ ଗୋଟେ ଓ ୟୁ ଔ।